ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଜାଣିପାରିବେ ନୟାଗଡ଼ ଜିଲ୍ଲାର ସରକାରୀ କଲେଜର ନାମ। ଏମିତି ନଲେଜ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବୋତ୍ତମ ଭିଡ଼ିଓଟି ପହଞ୍ଚିପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାର ସରକାରୀ କଲେଜର ନାମ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଦିନ କରି ଭିଡ଼ିଓଟିକୁ ଆରମ୍ଭ କରିବେ, ଚାଲନ୍ତୁ। ଏକ ନମ୍ବରରେ ଆସୁଛି ବଂଶୀଧର ମହାବିଦ୍ୟାଳୟ ଇଟାମତି। ଦୁଇ ନମ୍ବରରେ ଆସୁଛି ବୃନ୍ଦାବନ ସୁବୁଦ୍ଧି କଲେଜ ଦଶପଲ୍ଲା। ତିନି ନମ୍ବରରେ ଆସୁଛି ଦଧିମାନ ସାଂସ୍କୃତ କଲେଜ କୁରଲ। ଚାରି ନମ୍ବରରେ ଆସୁଛି ଘଟିସର କଲେଜ ମାଲିସାହି। ପାଞ୍ଚ ନମ୍ବରରେ ଆସୁଛି ମଡେଲ ଡିଗ୍ରୀ କଲେଜ। ଛଅ ନମ୍ବରରେ ଆସୁଛି ନୟାଗଡ଼ ଅଟୋନମସ୍ କଲେଜ ନୟାଗଡ଼। ସାତ ନମ୍ବରରେ ଆସୁଛି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ ନୟାଗଡ଼। ଆଠ ନମ୍ବରରେ ଆସୁଛି ନୀଳମାଧବ ମହାବିଦ୍ୟାଳୟ କଣ୍ଟିଲୋ। ନଅ ନମ୍ବରରେ ଆସୁଛି ପଠାଣି ସାମନ୍ତ କଲେଜ ଖଣ୍ଡାପଡ଼ା। ଦଶ ନମ୍ବରରେ ଆସୁଛି ପିନ୍ଦିକେଶ ଆଞ୍ଚଳିକ କଲେଜ ବୋଲସାହି। ଏଗାର ନମ୍ବରରେ ଆସୁଛି ରଘୁନାଥ ସମବାୟ ମହାବିଦ୍ୟାଳୟ ଓଡ଼ାପଡ଼ା। ବାର ନମ୍ବରରେ ଆସୁଛି ରଣପୁର କଲେଜ ରଣପୁର। ତେର ନମ୍ବରରେ ଆସୁଛି ଶରଣକୁଲ କଲେଜ ଶରଣକୁଲ। ଚଉଦ ନମ୍ବରରେ ଆସୁଛି ଶୁକ୍ର ବେହେରା ଡିଗ୍ରୀ କଲେଜ ଗେନ୍ଦୁଠିପି। ପନ୍ଦର ନମ୍ବରରେ ଆସୁଛି ସୁନାଖଳା କଲେଜ ସୁନାଖଳା। ଷୋହଳ ନମ୍ବରରେ ଆସୁଛି ଓମେନ୍ସ କଲେଜ ଖଣ୍ଡାପଡ଼ା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।